ଦେଶର ସବୁଠାରୁ ବଡ଼ ଧନୀକ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଘରେ ଖୁବ୍ ଶୀଘ୍ର ସାହାନାଇ ବାଜିବାକୁ ଯାଉଛି। କାରଣ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଅନନ୍ତ ତାଙ୍କ ପ୍ରେମିକା ରାଧିକା ମର୍ଚାଣ୍ଟଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ବର୍ତ୍ତମାନ ଏମାନଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ପୂର୍ବରୁ ଗୁଜରାଟର ଜାମନଗରରେ ତିନି ଦିନ ଅର୍ଥାତ୍ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ବିବାହ ପୂର୍ବ କାର୍ଯ୍ୟକ୍ରମ ହେବ। ମିଳିଥିବା ସୂଚନା ମୁତାବକ, ସକାଳ ଖାଦ୍ୟରେ ଅତିଥିଙ୍କୁ 75 ପ୍ରକାରର ଖାଦ୍ୟ, ମଧ୍ୟାହ୍ନ ଭୋଜନରେ 225, ରାତ୍ରି ଭୋଜନରେ 275 ଓ ମଧ୍ୟରାତ୍ରି ରାତ୍ରି 12ଟାରୁ ଭୋର 4ଟା ଭୋଜନରେ 85 ପ୍ରକାରର ଖାଦ୍ୟ ଦିଆଯିବ। ତିନି ଦିନ ଅତିଥି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇବେ। ଖାଦ୍ୟକୁ ରିପିଟ୍ କରାଯିବ ନାହିଁ। ଏହି କାର୍ଯ୍ୟକ୍ରମରେ ହଜାରରୁ ଅଧିକ ଅତିଥି ଯୋଗଦେବେ ବୋଲି ଜଣାପଡ଼ିଛି। ଯୋଗ ଦେବାକୁ ଥିବା ଅତିଥିଙ୍କ ପାଇଁ 2500 ପ୍ରକାର ଖାଦ୍ୟ ରନ୍ଧାଯିବା ସହ 21 ଜଣ ରୋଷେୟା ଏହାକୁ ରାନ୍ଧିବେ। 21 ଜଣଙ୍କ ମଧ୍ୟରେ ଜଣେ ପୁରୁଷ ଥିବା ବେଳେ ବାକି 20 ଜଣ ମହିଳା ଥିବା ଜଣାଯାଇଛି। 2500 ପ୍ରକାର ଖାଦ୍ୟରେ ଜାପାନିଜ୍, ଥାଇ, ମେକ୍ସିକାନ୍, ପ୍ୟାନ୍ ଏସିଆନ୍ ବ୍ୟଞ୍ଜନ ସହିତ ପାର୍ସୀ ଥାଳି ରହିବ।